ଜେଜେ ଜେଜେ ଆପଣ ଖାଇଛନ୍ତି ଖାଇନାହାନ୍ତି ସକାଳୁ ଆଠଟା ଭିତରେ ଖାଇବ ନ ଖାଇଲେ ପେଟ ଗ୍ୟାସ୍ ହବ ହେଲା ଖାଇବ ପାଣି ଗରମ ପାଣି ପିଇବ ଦେହ ସୁସ୍ଥ ରହିବ ସକାଳ ଖାଦ୍ୟଟା ହେଉଛି ମେନ୍ ଡକ୍ଟର କହିବା କଥା ଯେ ତୁମେ ଯାହା କରୁଛ କର ସକାଳ ଖାଦ୍ୟଟାକୁ ଜଗ ସକାଳ ଖାଦ୍ୟଟା ଯଦି ଜଗିବ ପେଟ ଗ୍ୟାସ୍ ଫ୍ୟାସ୍ ହେବନି କୌଣସି ସମସ୍ୟା ଦେଖାଦେବନି ସକାଳୁ ନ ଖାଇଲେ ପେଟ ଗ୍ୟାସ୍ ହେବ ଠିକ୍ ଟାଇମ୍ରେ ଗାଧେଇବ ଖାଇବ ଦେହକୁ ସୁସ୍ଥ ରଖ ବର୍ତ୍ତମାନ ଆମେ ତ ସବୁ 2 ନମ୍ବର ଖାଦ୍ୟ ଖାଉଛେ କି 1 ନମ୍ବର ଖାଦ୍ୟ ଖାଉଛି ସବୁ 2 ନମ୍ବର ଖାଦ୍ୟ ଖାଉଛେ ଆଉ ଦେହ ପ୍ରତି ଟିକେ ଯତ୍ନ ନିଅ ସକାଳୁ ଖାଇବ ନହେଲେ ପେଟ ଗ୍ୟାସ୍ ହେବ ଗ୍ୟାସ୍ ହେଲେ କେଉଁଠିକି ଯିବ ଡକ୍ଟର ପାଖକୁ ଯିବ ମେଡ଼ିକାଲ ଯିବ ସକାଳ ଖାଦ୍ୟଟା ଖାଇବ ଟାଣ କରି ଖାଇବ ପୋଛି